ମୁଁ ପ୍ରାୟ କନ୍ଜୁମରମାନଙ୍କୁ କଷ୍ଟମରମାନଙ୍କୁ ପଚାରେ ଯେ ଆପଣ ଏତେ କ୍ୱାଣ୍ଟିଟିର ମାଲ କାହିଁ କିଣୁଛନ୍ତି, ଆପଣ କେତେ ପରିବାର? ସେମାନେ ମୋତେ କୁହନ୍ତି, ନାଇଁ ବାବୁ ଆମେ ଯେଉଁ ପ୍ରଡକ୍ଟ ନେଉଛୁ ଚାରି ପାଞ୍ଚଟା ଭାଗ କରି ନେଉଛୁ, ମୋ ପୁଅ ରହୁଛି ଆମେରିକାରେ, ମୋ ପୁଅ ରହୁଛି ବାଲିରେ, ମୋ ପୁଅ ରହୁଛି ମାଲେସିଆ, ତାଙ୍କ ପାଖକୁ ମଧ୍ୟ ଆମେ ପଠାଉଛୁ। ଆମେ ଗର୍ବିତ, ଯେଉଁ ପରମ୍ପରା ଆମର ଐତିହ୍ୟ କରୁଥିଲା, ଐତିହ୍ୟ କହିବାନି, ଏଇ ଯେଉଁ ଜାଗା ସାକ୍ଷୀ, ଆମେ ବି ଆଜି ଓଡ଼ିଆ ହିସାବରେ, ଓଡ଼ିଆ ପୁଅ ହିସାବରେ ଜଗନ୍ନାଥଙ୍କ ଆଶୀର୍ବାଦ କରିବା ସୁଯୋଗ ପାଉଛୁ। ସେଥିପାଇଁ ଏଠି ଏଇଭଳିଆ ଭିଡ଼ ଆଉ କନ୍ଜୁମରମାନଙ୍କ ସାଙ୍ଗରେ ଯେଉଁ କଷ୍ଟମର ପାଖରେ ଆମର ଯେଉଁ ମିଳନ ହୁଏ, କମ୍ପାନୀ ପ୍ରଡ଼କ୍ଟ କରେ, ପାଞ୍ଚ କୋଟି ଟଙ୍କାର ଲାଭ କରିଥିଲେ ବି ସେଠି ଯେତିକି ରେଜଲ୍ଟ ନ ମିଳେ, କିନ୍ତୁ ଏଠି ଯେଉଁ କନ୍ଜୁମର ପାଖରେ ଆମକୁ ଯେଉଁ ରେଜଲ୍ଟ ମିଳେ ଯେ ଆମ ପ୍ରଡ଼କ୍ଟର ସ୍ୱାଦ କ'ଣ କ'ଣ ଆମେ ଇମ୍ପ୍ରୁଭ୍ କରିପାରିବୁ, ଏଇଟା ପାଇଁ ଆମ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଦେଉଛୁ ଡାଇରେକ୍ଟ। କାହିଁକିନା ଆମେ ପ୍ରଥମେ ଯେଉଁ ପ୍ରଡ଼କ୍ସନ୍ କଲୁ ତାକୁ ଡିଷ୍ଟ୍ରିବ୍ୟୁଟର ସବ୍ ଡିଷ୍ଟ୍ରିବ୍ୟୁଟର ସୁପର ସବ୍ ଡିଲର ଏମିତି ପାଞ୍ଚଟା ଛଅଟା ଛପାନରେ ପହଞ୍ଚେ କନ୍ଜୁମର ପାଖରେ, କିନ୍ତୁ ଏଠି ଆମେ କ'ଣ କହୁଛୁ ଡାଇରେକ୍ଟ କମ୍ପାନୀ କନ୍ଜୁମର, ତେଣୁ ଆମେ ଯେଉଁ ଗ୍ୟାପ୍ଟା ମାର୍ଜିନ୍ଟା ରହେ ସେଇଟା କନ୍ଜୁମରକୁ ଡାଇରେକ୍ଟ ଆମେ ଦେଉ, ସେବା କରିବାର ଆମକୁ ସୁଯୋଗ ମିଳେ ଯେ ଆମେ ଏଇଭଳି ବାଲିଯାତ୍ରାରେ ସବୁବେଳେ ସେବା କରିଥାଉ। ମୋତେ ଭାରତ ମସଲାର ଟେଷ୍ଟ ଭଲ ଲାଗେ, ଆଉ ମୁଁ ଲାଷ୍ଟ 4 ଇୟର୍ସରୁ ଭାରତ ମସଲା ନେଇକି ୟୁଜ୍ କରୁଛି, ସୋ ତା ଟେଷ୍ଟ ଭଲ ଲାଗେ, ତ ସେଥିପାଇଁ ମୁଁ ନିଏ। ଆଉ ମୋ ମସଲା ନେଇଯାଇଛି ପ୍ରାୟ 4 ମନ୍ଥସ୍ରୁ 5 ମନ୍ଥସ୍ ଯାଏଁକେ ମୋର ପଳେଇବ, ପୁରା ମାନେ ଅଲମୋଷ୍ଟ 6 ମନ୍ଥସ୍ ମୋର କଭର୍ ହେଇଯିବ, କାରଣ ଗୋଟେରେ ଗୋଟେ ଫ୍ରି ଥିଲା, ତା ସାଙ୍ଗେ ଆଟ୍ରାକ୍ଟିଭ୍ କୁପନ୍ ବି ଅଛି, ମୋର 1000 ରୁପିଜ୍ ହେଇଗଲା, ମୋତେ କୁପନ୍ ବି ମିଳିଲା, ବାଲ୍ଟି ବି ମିଳିଲା, ମସଲା ବି ମିଳିଲା। ବାଲିଯାତ୍ରା ଗୋଟେ ଐତିହାସିକ ଜିନିଷ, ସେଠି ବହୁତ କୋଟି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ତେଣୁ ଅଫର୍ ଏ ବର୍ଷ ଫାର୍ଷ୍ଟ ପ୍ରାଇଜ୍ ରଖିଛୁ, ଟୁକନ ଉଠିବ, ଟୁକନ ହେଲେ 3ଟା ପ୍ରାଇଜ୍ ଦେଉଛୁ, ଗୋଟେ ଦେଉଛୁ ଇଏ ରିଫ୍ରିଜରେଟର୍ ଗୋଟେ ଦେଉଛୁ ଫାର୍ଷ୍ଟ ପ୍ରାଇଜ୍ରେ, ସାଇକେଲ ସେକେଣ୍ଡ ପ୍ରାଇଜ୍ରେ, ଆଉ ଗୋଟେ ଯେଉଁ ଇଏ ଇଣ୍ଡକ୍ସନ୍ ଚୁଲା ଗୋଟେ ଦେଉଛୁ, ଏ 3ଟା ପ୍ରାଇଜ୍ ରଖିଛୁ କଷ୍ଟମର୍ଙ୍କ ପାଇଁ। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ରହିଛି, ଆକ୍ଚୁଆଲି କମ୍ପାନୀ ରେଟ୍ରେ ଏଇଟା ବିକ୍ରି ହେଉଛି, କାରଣ ଆପଣମାନଙ୍କୁ ପହଞ୍ଚିଲା କଷ୍ଟମର ପାଇଁ ପହଞ୍ଚିଲା ବେଳକୁ ସେଇଟା ପୂର୍ଣ୍ଣ ମାତ୍ରାରେ 30-40% ମଝିରେ ଚାଲିଯାଉଛି ଟ୍ରାନ୍ସପୋର୍ଟ। ତାପରେ ଗୋଟେ କଥା ହେଲା, ଇଏ ଏଠି ବହୁତ ମସଲା ବି କିଣୁଛନ୍ତି, ଏଠି ଗୋଟେ ରିଜଲ୍ଟ ମିଳିଯାଏ। ଗଲା ବର୍ଷର ଜଣେ ମାଡ଼ ମାରିଥିଲେ ମସଲା କିଣିବାକୁ, ସେ ପ୍ରାୟ 22,000 ଟଙ୍କାରେ ମସଲା କିଣିଲେ, 22,000 ଟଙ୍କା ଭିତରେ ହଳଦୀଟା କମିଗଲା, କମିଗଲେ ମୁଁ କହିଲି ମ୍ୟାଡ଼ାମ ଆପଣ ମସଲା ଏତେ ନା? ନାଇଁ ନାଇଁ, ମୋ ଝିଅ ଜଣେ ଆଉ ପୁଅ ବୋଉଙ୍କ ପାଇଁ ପଠାଏ, ମୁଁ ରଖେ। ମୁଁ କହିଲି ଆପଣ ଯେଉଁ କ୍ୱାଣ୍ଟିଟିରେ ମସଲା ନେଲେ ଟର୍ମେରିକଟା କମିଗଲା ନା? ନାଇଁ, ଗଲା ବର୍ଷର ଟର୍ମେରିକ ଅଛି ଏବେ ଏଇଠୁ ହିଁ ଏଇଟା, ହଁ ମାନେ ଆହୁରି ରିଜର୍ଭ ଅଛି ଏବେ ବି ସେଇଟା, ତେଣୁ ଆମେ ଗର୍ବିତ। ଆମକୁ ଓଡ଼ିଶାର ସବୁଠୁ ଶ୍ରେୟ ଦେବୀ ଓଡ଼ିଶା ପ୍ରଶାସନ, ଓଡ଼ିଶାର କଷ୍ଟମରମାନେ ଆଜି ସାଥ୍ ଦେଇଛନ୍ତି, ତେଣୁ ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ମାଗିଛି ସେବା, ଆଉ ଆଜି ଆପଣମାନଙ୍କ ପାଇଁ ସେବାଟା ସାକାର ହେବାକୁ ଯାଉଛି। ଗୋଟିଏ ସ୍ଲୋଗାନ, କଷ୍ଟମର ଇଜ୍ ଗଡ଼, ଅନେଷ୍ଟ ଇଜ୍ ଗଡ଼, ସେବା ହିଁ ଧର୍ମ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।